ଏଇଠି ଆମେ ଦେଖିବା ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସର ଚିହ୍ନ 7ଟା, 9ରୁ 10 ପଦ ଆମେ ଦେଖିବା। ଯଦି ମୁଁ ପଢୁଛି ଦୟାକରି ଦେଖନ୍ତୁ। 9 10 ପଦରେ ପ୍ରେମ ନିଷ୍କପଟ ହଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ପ୍ରଥମ ବିଷୟ କ'ଣ? ତାର ପ୍ରେମ ବାସ୍ତବ ଥାଏ। ପ୍ରଥମ ବିଷୟ କ'ଣ? ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ପ୍ରଥମ ଚିହ୍ନ ତାର ପ୍ରେମ ବାସ୍ତବ ଥାଏ। ସେ ଛଳନା କରେ ନାହିଁ। ତାର ପ୍ରେମ ବୋଲେ ପ୍ରେମ, ସେ ଆକ୍ଟିଂ କରିବାକୁ ଜାଣେ ଜାଣେ ନା। ସେ କ'ଣ କରେ? ତାର ପ୍ରେମ ନିଷ୍କପଟ। ସେ ମନ୍ଦ ପ୍ରେମକୁ ଘୃଣା କରେ। ମୁଁ ଆପଣମାନଙ୍କୁ ପ୍ରେମ ବିଷୟ କହୁଥିଲି। ପ୍ରେମ କେତେ ପ୍ରକାର ଅଛି। ଗୋଟେ ପାପପୂର୍ଣ୍ଣ ପ୍ରେମ ବି ଅଛି, ସ୍ୱାମୀ ସ୍ତ୍ରୀର ପ୍ରେମ ବି ଅଛି, ଭାଇ ଭଉଣୀର ପ୍ରେମ ବି ଅଛି, ଈଶ୍ୱରୀୟ ପ୍ରେମ ବି ଅଛି। ପ୍ରେମ କେମିତି ହେବା ଦରକାର? ପ୍ରେମ ନିଷ୍କପଟ ହବ, ଆଉ ସେ ମନ୍ଦ ପ୍ରେମକୁ ଘୃଣା କରିବ, ଆଉ ଉତ୍ତମ ପ୍ରେମରେ ଆସକ୍ତ ହବ ସେ ଉତ୍ତମ ପ୍ରେମରେ। ଏଇଟା ହଉଛି କ'ଣ? ପ୍ରଥମ ବିଷୟ, ତାର ପ୍ରେମ ବାସ୍ତବ ହବ। ସେ ବାସ୍ତବରେ ପ୍ରେମ କରେ। ତାର କଥାରେ, ତାର ବ୍ୟବହାରରେ ତାର ପ୍ରେମ ଦେଖିପାରିବେ ଆପଣ। ଯୀଶୁଙ୍କର ପ୍ରେମ ଈଶ୍ୱରୀୟ ପ୍ରେମ। ସେ ଜଣେ ରୋଗୀକୁ ଦେଖିଲେ ଦୟାରେ ବିଗଳିତ ହେଇଯାଉଥିଲେ। ଅବାଟରେ ଯିବା ଲୋକକୁ ଦେଖିଲେ ସେ କାନ୍ଦି ପକାଉଥିଲେ। ଅରକ୍ଷକ ମେଷ ପରି ଅଛନ୍ତି। ଲୋକମାନେ ତାକୁ କୁଟକୁଟା ମାରିଛନ୍ତି, ମୁହଁରେ ଛେପ ପକାଇଛନ୍ତି, ବିଧା ମାରିଛନ୍ତି, ପିଠିରେ ସିଆର କରିଛନ୍ତି। ମାନେ ସିଆର ବୋଲେ କଣଟା? ହଳ କରିବା। ହଳ ବୁଲାଇଲେ ଯେମିତି ମାଟି ଫାଟି ଫୋଡ଼ା ଫୋଡ଼ା ହବ କି ନାଇଁ, ଯୀଶୁଙ୍କର ପିଠି ମଧ୍ୟ ସେମିତି ହେଇଯାଇଛି। ବାଇବେଲ କଣ କହୁଛି? ତାଙ୍କ ପିଠିରେ ହାଡ଼ ସବୁ ଦେଖାଯାଉଥିଲା। ତଥାପି ସେ କ୍ରୁଶ ଚଢି କଣ ବୋଲି କହୁଛନ୍ତି? ପିତା, ଏମାନଙ୍କୁ କ୍ଷମା କର। ଆମେ କ୍ଷମା କରିଥାନ୍ତୁ? ଯୀଶୁ ଜାଗାରେ ଥିଲେ ଆମେ କ୍ଷମା କରିଥାନ୍ତୁ? ଆମେ କଣ କରିଥାନ୍ତୁ? ପିତା, ଏମାନଙ୍କୁ ବିଲକୁଲ କ୍ଷମା କରିବନି, ଏମାନଙ୍କୁ ଛାଡ଼ିବ ନାହିଁ, ଏମାନଙ୍କୁ, ଏମାନେ ମତେ ରାତି ସାରା ମାରିଛନ୍ତି, ହିନସ୍ତା କରିଛନ୍ତି, ମୋର ଛେପ ପକାଇଛନ୍ତି, ଏମାନଙ୍କୁ ଛାଡ଼ିବ ନାହିଁ, ଦେଖିଦେବି ଜଣ ଜଣକୁ। ନାଇଁ, ଯୀଶୁ କହିଲେ କ୍ଷମା କରିଦିଅ। ଆମେ ଯଦି କ୍ଷମା କରିବା ନାହିଁ, ଆମେ ବି କ୍ଷମା ପାଇବା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ପର୍ଯ୍ୟନ୍ତ ଆପଣ କାହାରିକୁ କ୍ଷମା କରିନାହାନ୍ତି, ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କୁ କ୍ଷମା ମିଳିଯିବ। ହେ ପ୍ରଭୁ, ମତେ କ୍ଷମା କର, ରାଜା କ୍ଷମା କର। ପ୍ରଭୁ କେବେ ତୋ ଶାଶୁକୁ କ୍ଷମା କର, ତୋର ଭାଇକୁ କ୍ଷମା କର, ତୋର ଭଉଣୀକୁ କ୍ଷମା କର। ଆଗ କ୍ଷମା କର, ପଛେ ମୁଇଁ କ୍ଷମା କର। ଦିଅ ତ ହେଲେ ତୁମକୁ ଦିଆଯିବ। ଆଗ ଦିଅ, ପରେ ଦିଆଯିବ। ଆଗ କ୍ଷମା କର, ତାପରେ କ୍ଷମା ଦିଆଯିବ। ତ ପ୍ରଥମ ବିଷୟ କଣ? ତାର ପ୍ରେମ ବାସ୍ତବ ଥାଏ।